मूर्ख लोकଙ୍କର 10ଟି ଲକ୍ଷଣ। 1ରେ ହେଉଛି ପରିଶ୍ରମ କମ୍ କରନ୍ତି, କଥା ଅଧିକ କହନ୍ତି। 2ରେ ନିଜ ମୁହଁରେ ନିଜର ପ୍ରଶଂସା କରିଥାନ୍ତି। 3ରେ ଅପମାନ ସମ୍ମାନର କୌଣସି ଚିନ୍ତା ନଥାଏ। 4ରେ ବିନା କାରଣରେ ଅନ୍ୟକୁ ଉପଦେଶ ଦେଇଥାନ୍ତି। ଯେଉଁଠି ଏମାନଙ୍କର କୌଣସି ଆବଶ୍ୟକତା ନଥାଏ ସେଠି ଅଯଥାରେ ହସ୍ତକ୍ଷେପ କରନ୍ତି। 5ରେ ଅତ୍ୟଧିକ ଘମଣ୍ଡି ସ୍ୱଭାବର ହୋଇଥାନ୍ତି। 6ରେ ନିଜକୁ ମହାଜ୍ଞାନୀ ଏବଂ ସାମ୍ନା ଲୋକଙ୍କୁ ମୂର୍ଖ କିମ୍ବା ପାଗଳ ଭାବନ୍ତି। 7ରେ ସବୁବେଳେ ପରଚର୍ଚ୍ଚା କରନ୍ତି। 8ରେ ହେଉଛି କର୍ମ ଖରାପ କରିଥାନ୍ତି ଆଉ ପରିଣାମ ଭଲ ହେଉ ଆଶା ରଖନ୍ତି। ଆମର 9ରେ ହେଉଛି କାହାର ଉନ୍ନତି ସହିପାରିନଥାନ୍ତି। 10ରେ ମିଛ ସମାଲୋଚନା କରି ଭଲ ଲୋକଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିଥାନ୍ତି। ପ୍ରିୟ ପାଠକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।